ଯଦି ସୀତା ହେଇଛି ମୁଁ ରାମ ତମର ହବ ଦରକାର ନାହିଁ। ତମ ନା ଖାଲି ରାମ ନୁହଁ, ତମେ ସତରେ ତୃତୀୟର ରାମଚନ୍ଦ୍ର। ମୁଁ ତୃତୀୟରେ ନୁହଁ, ଗଳି ଯିବ। ମୁଁ ରାମ ନୁହଁ, ମୁଁ କେକେ ନା ମନେ କା ମନେ। ତମ ତ ସାହସ କେମିତି ହେଲା? କଣ ସାହସ? ମୁଁ କଣ ମହାନଦୀରେ ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତା ପଛପଟୁ ହାଲକି ମୁଁ ଦେଇଛି, ମାନେ ହକ୍ କରିଛି। ତମକୁ କଣ ଭଲ ଲାଗିଲା? ହାଡ଼ ହେଇଗଲା ପାଣି ମିଶା। ମୁଁ ଅଭଦ୍ର ନୁହେଁ, ମୁଁ ସୁନା ପିଲା। ମୁଁ ଖାଲି କୁଣ୍ଢେଇଛି, ତମେ ଭାବୁଛ ମୁଁ ତମକୁ। ତମେ ତମ ଔକାତ ଭୁଲି ଯାଉଛ। ତମେ ଭୁଲି ଯାଉଛ ତମେ ଚକ୍ତେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର। କେକେ ନାମ କା ମନେ। ତା ଛଡ଼ା ମୋ ପାଖରେ କଣ ନାହିଁ। ମାସ ଶେଷରେ ମୋଟାଙ୍କର ଦରମା ଅଛି। ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି। ଦାବି କାର ଅଛି, ମର୍ସିଡିଜ ବେଞ୍ଜ। କପାଳ ଦରମା